ବହୁତ ଭଲ ପାଉଥିଲି। ତ ଏମାନେ ଯେମିତି ସମସ୍ତେ ଭଲ ପାଆନ୍ତି। ତ ମୋ ଜେଜେମା କହୁଥିଲେ ମୋ ପାଖରେ ତୁ ରହିବୁ, ମୋ ପାଖରେ ହିଁ ଶୋଇବୁ। ମୋ ବାବାମାନେ କହୁଥିଲେ ଆମ ପାଖରେ ତୁ ରହ। ତ ଏମିତି ଭାବିକି ମୋତେ କ'ଣ କ'ଣ ଲାଗିଯାଉଥାଏ। ତ ସକାଳ ଯେତେବେଳେ ପାଏ ନା, ସକାଳ ପାଇଲା ପୁଣି ଆଉ ଗୋଟେ ମୋର ଜେଜେବାପା ଅଛନ୍ତି, ସେ କି ମୋତେ ଦେଖିଲେ ସେ ଖାଲି ନଚେଇବାରେ ଲାଗିବେ। ଯେମିତି ଉପରେ ଟେକିକି ନଚେଇବେ, ଯେମିତି ସେ ନାଚଟାକୁ ମୋତେ ପସନ୍ଦ ଲାଗେ ନାହିଁ। କାହିଁକି ମୁଁ ସବୁବେଳେ ଭାବି ମୋତେ କାହିଁ ନଚାଉଛି, ସବୁବେଳେ କାହିଁ ନଚାଉଛି, ନାଚି ନାଚି କ'ଣ ଏଇଟା ହେଇଯିବ ନା ନାହିଁ। ତା ପାଖରୁ ମୁଁ ଲୁଚିବାକୁ ବହୁତ ଚାହୁଁଥିଲି, କିନ୍ତୁ ସେ ଟିକେ ମୋତେ ଦେଖିଲେ ଖାଲି ଡାକୁଥିବେ ଆଉ ନଚେଇବା ପାଇଁ ଚେଷ୍ଟା କରିବି। ଆଉ ମୋ କାକାମାନେ ଅଛନ୍ତି, ସେମାନେ ମଧ୍ୟ ଉପରେ ମାନେ ଧରିକି ସବୁବେଳେ ବହୁତ ଗେଲ କରୁଥିବି ଏବଂ ବହୁତ ସବୁବେଳେ କେବଳ ଧରି ନଥିବି। ଆଉ ମୋ ଜେଜେମା ମଧ୍ୟ ମୋତେ ବହୁତ ଭଲ ପାଉଥିଲେ। ଆଉ ତାପରେ ମୁଁ ଯେଉଁ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଫଟୋକୁ ଦେଖିଛି, ବର୍ଣ୍ଣବୋଧରେ ଦେଖିକି ଯେମିତି ହେଇଗଲି, ତାପରେ ମୋ ଜେଜେମା ମୋତେ ଦେଖିଲି ଆଉ କ'ଣ ତ ଭାବିଲେ କେଜାଣି। ତାପରେ ସେ ତାଙ୍କର ମା ଘର ଯେଉଁଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟ, ରାୟଗଡ଼ା ଜିଲ୍ଲା, ସେଠିକି ଯିବା ପାଇଁ ମୋତେ କହିଲେ। ତାପରେ ମୁଁ ଜିଦ୍ ଧରିଲି ଏତେ ଦୂର ଯିବା ପାଇଁ। ତ ମୋ ମା କହିଲେ ତୁ ଖାଲି ଏତେ ଛୋଟ ଅଛୁ, ସବୁବେଳେ ଖାଲି ଜିଦ୍ କରୁଛୁ। ତୁ ଯେଉଁଠିକି ଯିବୁ ବୋଲି କହିଲେ ସେଇଠିକି ଯିବୁ, ଯାହା କହିଲେ ତାହା କରିବୁ, ତୋତେ କିଏ ହଁ କରିବ। କିନ୍ତୁ ମୁଁ ମଧ୍ୟ ଜିଦ୍ କଲି। ତାପରେ ମୋ ମା କହିଲେ ହଉ ତୁ ଯାହା ଇଚ୍ଛା ତାହା କରୁଛୁ ତ କର ବୋଲି କହିଲେ, ତୁ ଯା ବୋଲି କହିଲେ ଏବଂ ମୋତେ ସେ ମୋ ଗୋଟେ ଶାଲ୍ ଥିଲା, ସେ ଶାଲ୍କୁ ଫିଙ୍ଗିଦେଲେ ମୋ ଉପରକୁ, ଆଉ ତୁ ଯା ବୋଲି କହିଲେ। ତାପରେ ମୁଁ ମୋ ଜେଜେମାଙ୍କ ସହିତ ରାୟଗଡ଼ା ଜିଲ୍ଲାକୁ ଯାଇଥିଲି। ସେତେବେଳେ ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଥିଲି। ମାନେ ଯେଉଁଥର ମୁଁ ଅଭିରାମ ବାବା କହିଲି, ମାନେ ଅଭିରାମ ବାବା କିଏ ସେଇଟା ମୁଁ ତ ଜାଣିନି, କିନ୍ତୁ ମୁଁ ଅଭିରାମ ବାବା ବୋଲି କହୁଛି। ସେ ସମୟରେ କେହି ନଥିଲେ, ସେ ଅଭିରାମ ବାବାଙ୍କର ମୂର୍ତ୍ତିକୁ ମୁଁ ଯେତେବେଳେ ଦେଖିଥିଲି, ତାଙ୍କର ଚେହେରାକୁ ଦେଖିଥିଲି, ତ ତାଙ୍କର ଚେହେରା ଦେଖିକି ମୁଁ କେମିତି ହେଇଯାଇଥିଲି। ତ ତାପରେ ମୋ ଜେଜେମାଙ୍କ ସହିତ ଯେତେବେଳେ ରାୟଗଡ଼ା ଜିଲ୍ଲାକୁ ମୁଁ ଯାଇଥିଲି, ସେଇଠି ଜଣେ ଗୁରୁ ଥିଲେ, ତାଙ୍କର ନାମ ହେଉଛି ଶୁଭଚନ୍ଦ୍ର। ତ ସେଠିକି ମୁଁ ଯେମିତି ଗଲି, ସେଇଠି ମୋତେ ସମସ୍ତେ ଭଲ ତ ପାଇବେ ନା, ଛୋଟ ଛୁଆ। ତାପରେ ସେ ମୋ ଯେଉଁ ଗୁରୁ ଥିଲେ, ତାକୁ ମୁଁ ସେତେବେଳେ ଗୁରୁ ବୋଲି ଜାଣିନଥିଲି, କିମ୍ବା ମୁଁ ତାଙ୍କୁ କେହି ବୋଲି ଜାଣିନଥିଲି ମଧ୍ୟ। ଛୋଟ ସମୟରେ କିଏ କ'ଣ କାହାକୁ ଗୁରୁ, ସେତେବେଳେ ସେ ଗୁରୁ ମଧ୍ୟ ଏମିତି ହେଇନଥିଲି, ମାନେ କୌଣସି କିଛି କର୍ତ୍ତବ୍ୟ କରୁନଥିଲି, ଏମିତି ସାଧା ଥିଲି। ତ କିନ୍ତୁ ସେ ମୋତେ ବହୁତ ଭଲ ପାଉଥିଲେ। ଆଉ ସେଠି ଗଲା ମାତ୍ର ସିଏ ମୋତେ ଯୁଆଡ଼େ ଗଲେ ସେ ଗୋଟେ ନେଇକି ଯାଉଥିଲେ, ତାଙ୍କର କାନ୍ଧରେ ବସେଇକି ଉପରେ ଉପରେ ହିଁ ଟେକିକି ସେ ନେଉଥିଲେ। ତ ଏ କଥା ମୁଁ ଜାଣିନି, ମୋ ଜେଜେମାଙ୍କ ପାଖରେ ମୁଁ ପରେ ଶୁଣିଲି। ତାପରେ ସେ ମୋତେ ବହୁତ ଭଲ ପାଉଥିଲେ, ଯୁଆଡ଼େ ଗଲେ ମୁଁ ମଧ୍ୟ ତାଙ୍କ ଘରକୁ ହିଁ ଯାଉଥାଏ। ଆଉ ମୁଁ କ'ଣ ପାଇଁ ତାଙ୍କ ଘରକୁ ଯାଏ ମୁଁ ମଧ୍ୟ ସେ କଥା କହିପାରିବି ନାହିଁ, ଯେମିତିକି ପଳାଇ ଯାଉଥାଏ ତାଙ୍କ ଘରକୁ। ମୁଁ ଯାହା ଘରକୁ ଯାଇଥିଲି, ମୋ ଜେଜେମାଙ୍କର ଭାଇଙ୍କ ଘର ତା ପାଖରୁ ଟିକେ ଦୂରରେ ହେବ। ତ ମୁଁ ତାଙ୍କ ଘରେ ନ ରହିକି ସେଇଠି ମୁଁ ବେଶୀ ସମୟ ରହୁଥିଲି। ତ ତାପରେ 15 ଦିନ ଖଣ୍ଡେ ହେବ ଆମେ ସେଇଠି ରହିଲୁ। ଆଉ ତାପରେ ପଳାଇ ଆସିଲୁ। ପଳାଇ ଆସିଲା ପରେ ମୁଁ ତାପରେ ପଞ୍ଚମ ଶ୍ରେଣୀ ଯୁକ୍ତ ଶ୍ରେଣୀ ପଢ଼ି ସାରିଲି ମୁଁ। ତାପରେ କେତେ ଦିନ ଗଲା ପରେ ତାପରେ ଷଷ୍ଠ ଶ୍ରେଣୀରେ ନାମ ଲେଖିଲି। ଆଉ ଯେଉଁ ଆପଣମାନଙ୍କୁ ତ ମୁଁ କହୁଛି, ଯେଉଁ ଷଷ୍ଠ ଶ୍ରେଣୀରେ ମୁଁ ଯେତେବେଳେ ନାମ ଲେଖିଥିଲି, ଷଷ୍ଠ ଶ୍ରେଣୀ ଯିବା ବେଳରେ ସେଇ ଯେଉଁ ବଜାର ଦେଇକି ଆମେ ସ୍କୁଲକୁ ଯାଉ, ତ ସେଇ ବଜାରରେ ଗୋଟିଏ ଧଳା ରଙ୍ଗର ଡ୍ରେସ୍ ଗୋଟେ କପଡ଼ାବାଲା ଟାଙ୍ଗିଥିବ, ଲୋକେ କିଣିବେ ବୋଲି ସେ ନ ଦେଖେଇବ କି, ତ ତାକୁ ସେ ସବୁବେଳେ ଟାଙ୍ଗିଥାଏ। ମୁଁ ଦେଖିଲି ସେଇଟା ଧଳା ରଙ୍ଗର ଡ୍ରେସ୍। ତ ମୋ ସାଙ୍ଗମାନେ ମଧ୍ୟ କହିଲେ ଧଳା ରଙ୍ଗର ଡ୍ରେସ୍ କେମିତି ଦେଖାଯାଉଛି, ଭଲ ଦେଖାଯାଉନାହିଁ। ମୋତେ ମଧ୍ୟ ସେ ଧଳା ରଙ୍ଗର ଡ୍ରେସ୍କୁ ଭଲ ଲାଗିଲା ନାହିଁ। କିନ୍ତୁ ଧଳା ଡ୍ରେସ୍ଟି ମୁଁ ମନେ ମନେ ଭାବିଲି, ମୁଁ ସବୁ ରଙ୍ଗର ଡ୍ରେସ୍ ପଛେ ପିନ୍ଧିବି,
କିନ୍ତୁ ସେଇ ଡ୍ରେସ୍ ପାଇଁ ମୁଁ ସେ ଧଳା ରଙ୍ଗର ବସ୍ତ୍ର କେବେ ବି ପିନ୍ଧିବି ନାହିଁ ଆଉ ଧଳା ଡ୍ରେସ୍ କେବେ ବି ପିନ୍ଧିବି ନାହିଁ ବୋଲି ମନେ ମନେ ଗ୍ୟାରେଣ୍ଟି ଦେଲି। ଯାହା ହେଲେ ହେବ ପଛେ ଧଳା ରଙ୍ଗର ଡ୍ରେସ୍ ମୁଁ କେବେ ବି ପିନ୍ଧିବି ନାହିଁ ବୋଲି କହିଲି। ତ ଏମିତିକି ସପ୍ତମ ପାଠ ପଢ଼ିଲି। ସପ୍ତମ ପାଠ ପଢ଼ିଲା ବେଳକୁ ମଧ୍ୟ ସେ ଗୋଟିଏ ଡ୍ରେସ୍କୁ ସେ ଲୋକଟା ସବୁବେଳେ ଆଣୁଥାଏ ଆଉ ଟାଙ୍ଗୁଥାଏ ସେମିତି। ମୁଁ ସବୁଦିନ ବଜାର ସପ୍ତାହକୁ ଏକ ଥର ଯେତେବେଳେ ଆମେ ସ୍କୁଲକୁ ଯାଉଥିଲୁ ସବୁବେଳେ ଯେମିତିକି ମୁଣ୍ଡ ନୁଆଇକି ଚାଲେ ସେ ବସ୍ତ୍ର ସେ ଡ୍ରେସ୍କୁ ନ ଦେଖିବା ପାଇଁ ମୁଁ ମୁଣ୍ଡ ନୁଆଇଲେ ମଧ୍ୟ ସେ ଡ୍ରେସ୍କୁ ଝଲ୍ କରି ମୋର ଆଖି ପଡ଼ିଯାଏ। ଆରେ ଏଇ ଧଳା ଡ୍ରେସ୍ ମୋତେ ପାଗଳ କରିଦେବ ବୋଲି ମୁଁ ମନେ ମନେ ଭାବେ। କ'ଣ ପାଇଁ ସେ ଧଳା ଡ୍ରେସ୍କୁ ସେ ଲୋକଟା ଆଣୁଛି କି ଜାଣି, ତାକୁ ତ କେହି କିଣୁନାହାନ୍ତି, କାହିଁକି ସେ ଆଣୁଛି ବୋଲି ମୁଁ କହେ। ତ ଏମିତିକି ଅଷ୍ଟମ ସରିଲା, ନବମ ସରିଲା, ଦଶମ ପର୍ଯ୍ୟନ୍ତ ସେ ଡ୍ରେସ୍ଟା ଟଙ୍ଗା ହେଇଥାଏ। ତ ନବମ ପଢ଼ିଲା ବେଳକୁ ମଧ୍ୟ ନୂଆ ନୂଆ ଡ୍ରେସ୍ ଗୁଡ଼ାକ ଆସୁଥାଏ। ଆମେ ଯେତେବେଳେ ପଢ଼ୁଥିଲୁ ମାନେ ଷଷ୍ଠ ଶ୍ରେଣୀରେ, ପଞ୍ଚମ ଶ୍ରେଣୀମାନଙ୍କରେ ସେତେବେଳେ ଡ୍ରେସ୍ର ଦାମ୍ 20 ଟଙ୍କା 50 ଟଙ୍କା ଏମିତି ଥିଲା। ଆମେ ସେତେ ଟଙ୍କାର ଡ୍ରେସ୍ ପିନ୍ଧିଥିଲୁ। ତ ଅଷ୍ଟମ ନବମ ହେଲା ମାତ୍ରକେ ବହୁତ ଅଲଗା ଅଲଗା ଡ୍ରେସ୍ ଗୁଡ଼ାକ ଆସିଲା। ତାପରେ 100 ଟଙ୍କା ହେଲା ଡ୍ରେସ୍ ଦାମ୍। ତ ସେତେବେଳେ ହେଲା ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଗୁଡ଼ାକ ଆସୁଥାଏ। ଆଗରୁ ଟିକେ କମ୍ ପ୍ରକାରର ଡ୍ରେସ୍ ଆସୁଥିଲା। ତ ମୁଁ ଦେଖିଲି ଯୁଗ ପରିବର୍ତ୍ତନ ହେବାକୁ ଯାଉଛି, କିନ୍ତୁ ସେଇ ଲୋକଟା ସେଇ ଡ୍ରେସ୍କୁ କାହିଁକି ଆଣୁଛି ବୋଲି ମୁଁ ମନେ ମନେ ଭାବିଲି। ଧଳା ଡ୍ରେସ୍ ସେଇଟା ଟାଙ୍ଗିଛି, ସେ ତ କେହି ନେଉନାହାନ୍ତି। ଅଲଗା ଅଲଗା ଡ୍ରେସ୍ କେତେ ଆସିଲାଣି। ନୂଆ ନୂଆ ଡ୍ରେସ୍କୁ ସେ ନ ଆଣନ୍ତା କି ଆଉ ଟାଙ୍ଗନ୍ତା, ସେ ଧଳା ଡ୍ରେସ୍କୁ ହିଁ ଟାଙ୍ଗିଛି। ମୁଁ ଏଇ କଥା ସବୁବେଳେ ଭାବେ। ସେ ତାରା ଚିହ୍ନ ଗୁଡ଼ାକ ସେଇଠି ପଡ଼ିଥିବ ସେଇ ଡ୍ରେସ୍। ତ ଏମିତିକି ମୁଁ ଦଶମ ଶ୍ରେଣୀ ପଢ଼ିଲି। ଆଉ ଦଶମ ଶ୍ରେଣୀ ଯେତେବେଳେ ମୁଁ ପଢ଼ିଲି 2006 ମସିହା ନଭେମ୍ବର 20 ତାରିଖ। ଏଇ ଦିନଟା ଥିଲା ମୋର ଶୁଭ ଦିନ, ଯିଏକି ସେଇ ଶୁଭ ଦିନରେ ସମସ୍ତେ ଆମ ଘରକୁ ବନ୍ଧୁବାନ୍ଧବମାନେ ମଧ୍ୟ ଆସିବାର ଅଛି। ତ ମୋ ଶୁଭ ଦିନରେ ମୋର ଗୋଟିଏ ଡ୍ରେସ୍ ଦରକାର ହେଲା। ତ ଡ୍ରେସ୍ ମୋ ବାପା ମାନେ ମୋତେ ଆଣିଦେବେ ଆଉ ସମସ୍ତଙ୍କ ସାମ୍ନାରେ ମୁଁ ସେ ଡ୍ରେସ୍ ହିଁ ପିନ୍ଧିବି। ତ ଏମିତିକି ସେ ଦଶମ ଶ୍ରେଣୀରେ ମୁଁ ପଢ଼ୁଥିଲି। ତାପରେ ମୋର ଶୁଭ ଦିନ ଆସିଗଲା। ଆଉ ମୋ ଶୁଭ ଦିନରେ ମୋ ବାପା ଯେଉଁ ଡ୍ରେସ୍ ଆଣିଦେଲେ ଆପଣମାନେ ଶୁଣିଲେ କ'ଣ ହେବେ। ତ ମୁଁ ଯେଉଁ ଡ୍ରେସ୍କୁ ଘୃଣା କରୁଥିଲି, ମାନେ ମୁଁ ଯାହାକୁ ପିନ୍ଧିବି ନାହିଁ ବୋଲି ଜିଦ୍ କରିଥିଲି, ମୋ ବାପା ଯାଇକି ସେଇ ଡ୍ରେସ୍କୁ ଆଣିଛନ୍ତି। ମାନେ ସେଇ ଧଳା ରଙ୍ଗର ଡ୍ରେସ୍ ଆଉ ସେଇ ଯେଉଁ ଲମ୍ବା ଡ୍ରେସ୍ ଆଉ ସେଇ ଯେଉଁ ତାରା ଚିହ୍ନ ଗୁଡ଼ାକ ପଡ଼ିଛି। ମୋ ପାଇଁ ଡ୍ରେସ୍ ମୋର କେମିତି ଆଣିଦେଇଛନ୍ତି ବୋଲି ମୁଁ ପଚାରିଲି ମୋ ମାଆକୁ। ମୋ ମାଆ ଦେଖିଦେଲି ଝଲଥିବା ସେଇ ଡ୍ରେସ୍, ସେଇ ଧଳା ଡ୍ରେସ୍। ଆରେ ଏଇ ଧଳା ଡ୍ରେସ୍କୁ ତ ମୁଁ କହିଥିଲି କେବେ ପିନ୍ଧିବି ନାହିଁ, ମୁଁ କେମିତି କରିବି? ଆରିକୁ ପିନ୍ଧିଲେ ଚଳେ କି ନ ପିନ୍ଧିଲେ ଚଳିବ ନାହିଁ, କେମିତି କରିବି? ତାପରେ ମୋତେ ଏତେ କାନ୍ଦ ଲାଗିଲା କହିଲି ନା ସରେ। ଯିଏକି ମୁଁ ବହୁତ କାନ୍ଦିଲି। ସେ ଡ୍ରେସ୍କୁ ଦେଖିଲା ମାତ୍ରେ ମୁଁ ବହୁତ କାନ୍ଦିଲି। ଯିଏକି ମୁଁ ଯେଉଁ ଡ୍ରେସ୍କୁ ପିନ୍ଧିବି ନାହିଁ ବୋଲି କହିଥିଲି ସେଇ ଡ୍ରେସ୍ ମୋ ପାଖକୁ କେମିତି ଆସିଲା, ପୁଣି ଏଇ ଧଳା ରଙ୍ଗର ଡ୍ରେସ୍। ତାପରେ ମୁଁ ମୋ ମାଆଙ୍କୁ କହିଲି ମୁଁ ଏଇ ଡ୍ରେସ୍ ମୁଁ କାଟିକି ଜମା ପିନ୍ଧିବି ନାହିଁ। ମୋ ମାଆ କହିଲେ ଆରେ ତୁ 5-10 ମିନିଟ୍ ପାଇଁ ଏଇ ଡ୍ରେସ୍ ପିନ୍ଧିକି ବାହାରିଥିଲେ କ'ଣ ହେଇଗଲା? ଏଇଟା ପାଇଁ ତ ଏତେ ଡ୍ରେସ୍ ଗୁଡ଼ାକ ସମସ୍ତେ ଆଣିଦେଇଛନ୍ତି ତୁ ସେ ଡ୍ରେସ୍ ପିନ୍ଧିଲେ ହେବ ନାହିଁ କି? କାହିଁକି ତୁ ଏମିତି ହେଉଛୁ? ତାପରେ ମୁଁ କହିଲି ମୁଁ 5 ମିନିଟ୍ ପାଇଁ ମଧ୍ୟ ସେ ଡ୍ରେସ୍ ପିନ୍ଧିପାରିବି ନାହିଁ। ଏ କଥା କହିଲାରୁ ମଧ୍ୟ ନାନା ଜାଗାର ଶୁଭ କାର୍ଯ୍ୟରେ ଏଇ ଧଳା ଡ୍ରେସ୍ ହିଁ ପିନ୍ଧନ୍ତି ଆଉ ଅଶୁଭ କାର୍ଯ୍ୟରେ ନହେଲା ଡ୍ରେସ୍ ପିନ୍ଧନ୍ତି। ଏଇଟା ପୁରା ଶୁଭ କାର୍ଯ୍ୟ, ତୁ କାହିଁକି ନା ବୋଲି କହୁଛୁ? ଟିକେ ପାଇଁ ପିନ୍ଧିଦେ ନା ଝିଅ ବୋଲି କହିଲି। ତାପରେ ମୁଁ କାନ୍ଦି ମୋର ସେଦିନ ରାତିଟା କଟିଲା। ତାପରେ ସକାଳ ହେଲା। ସକାଳରେ ମୁଁ କାନ୍ଦି ସେ ଡ୍ରେସ୍କୁ ପିନ୍ଧିଲି। ଆଉ ମୋ ମାମା ମାନେ ଆସିଥିଲେ।
ତାପରେ ମୁଁ କେତେ ଲୋକ ମାଉସୀ ମଉସାମାନେ ଆସିଥିଲେ। ତାପରେ ମୁଁ ସେ ଡ୍ରେସ୍ ପିନ୍ଧିଲି। ବହୁତ କାନ୍ଦ ଲାଗୁଥିଲା। ସେମାନେ ଭାବିଥିବେ କାହିଁକି ମୁହଁଟାକୁ ଏମିତି ଫୁଲେଇଛି। ତ ମୁଁ ଦେଖିଲା ବେଳକୁ ସେ ଡ୍ରେସ୍ ପାଇଁ କାନ୍ଦୁଛି। ତାପରେ ଯେଉଁ ଦିନ ମୁଁ ଯେଉଁ ଡ୍ରେସ୍କୁ ପିନ୍ଧିବି ନାହିଁ ବୋଲି କହିଥିଲି, ଧଳା ରଙ୍ଗର, ଏଇଟା ଧଳା ରଙ୍ଗର ଡ୍ରେସ୍ ହେଉଛି, ଧଳା ରଙ୍ଗର ପୋଷାକ ହେଉଛି ଏଇଟା ଶାନ୍ତିର ପ୍ରତୀକ। ଆଉ ଅନ୍ୟ ଡ୍ରେସ୍ ମାନେ କେବେ ବି ଶାନ୍ତିର ପ୍ରତୀକ ହୋଇପାରେ ନାହିଁ। କିନ୍ତୁ ମନା ନାହିଁ, ସମସ୍ତେ ପିନ୍ଧୁଛନ୍ତି, ମୁଁ ମଧ୍ୟ ପିନ୍ଧୁଥିଲି। କିନ୍ତୁ ଯେତେବେଳେ ମୁଁ ପିନ୍ଧିବି ନାହିଁ ବୋଲି କହୁଥିଲି, ତେଣୁକରି ମୁଁ କହୁଛି ଯେ କି ଶାନ୍ତିର ପ୍ରତୀକ ଯେଉଁଠାରେ ଅଛି, ଯେଉଁ ଭଗବାନ ଯାହାଙ୍କର ପସନ୍ଦ, ଯେଉଁଟା ବାବାମାନେ ମଧ୍ୟ ପିନ୍ଧନ୍ତି, ଗେରୁଆ ବସ୍ତ୍ର ଆଉ ଧଳା ବସ୍ତ୍ର, ତ ସେଇ ବସ୍ତ୍ରଟା ମୋ ପାଖକୁ ଆସିଥିଲା। ଆଉ ଯେଉଁଦିନ ମୁଁ ଧଳା ବସ୍ତ୍ରକୁ ପିନ୍ଧିଥିଲି, ସେହିଦିନ ହିଁ ଆମ ଘରକୁ ଆସିଥିଲେ ମୋ ଗୁରୁ, ଯିଏକି ଅମରେଶ ଚନ୍ଦ୍ର ଆଚାର୍ଯ୍ୟ। ଯେତେବେଳେ ମୋ ଗୁରୁ ଆସିଲେ, ମୁଁ ତାଙ୍କୁ 6ଟାରେ ମୁଁ ତାଙ୍କୁ ଦେଖିଲି ଯେ ଜଣେ ବାବା ଆସିଛନ୍ତି ବୋଲି ଆମ ଘରେ ସମସ୍ତେ କହିଲେ ଯେ